ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel। Rudra ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, please like, comment, share, subscribe କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ବି ଏନ୍ଜୟ କରୁଛେ, ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଏତେ ସକାଳୁ ସକାଳୁ ଆମେ କୁଆଡ଼େ ବାହାରିଲୁ। ତ ଆପଣମାନଙ୍କ ଭାବନା ହିଁ ସତ, କାହିଁକିନା ମୋ ଡ୍ରିମ୍ ସତ ହେଇଛି। ତ 2 ବର୍ଷ ହେଲା କରୋନା ହେଇଥିଲା। କରୋନାରେ ମୁଁ ବାହାରିଥିଲି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ମୁଁ ଯାଇପାରିନଥିଲି। ତ ସଡ଼ନଲି ଏଇଟା ଗୋଟେ ପ୍ରୋଗ୍ରାମ୍। ଆଗରୁ ଆମର କିଛି ପ୍ରୋଗ୍ରାମ୍ ନଥିଲା ଯିବା ପାଇଁ। ତ ଏଇଟା ସଡ଼ନଲି ପ୍ରୋଗ୍ରାମ୍ ହେଇଛି ଯିବା ପାଇଁ। ତ ସେଥିପାଇଁ ମୋ ଡ୍ରିମ୍ଟା ସତ ହେଇଛି, ମାନେ ପୁରା ହେଇଯାଇଛି। ମହାପ୍ରଭୁଙ୍କୁ ଦର୍ଶନ କଲି। ତ ଦେଖୁଥିବେ, ଆମେ ତ ଅଲରେଡ଼ି ଟ୍ରେନ୍ରେ ବସି ସାରିଲେଣି, ଟ୍ରେନ୍ ବି ଛାଡ଼ିଲାଣି। ତ କେତେ ଭିଡ଼, ବହୁତ ଭିଡ଼ ଟ୍ରେନ୍ରେ। ଆମେ ଗଲାବେଳେ ବହୁତ ଭିଡ଼, କିନ୍ତୁ ଆସିଲା ବେଳେ ଏତେ ଭିଡ଼ ନଥିଲା। ଗଲାବେଳେ ବହୁତ ଭିଡ଼ ଥିଲା। ତ ସେଇଠାରେ ବି ରୁଦ୍ର ଆମକୁ ବହୁତ ହଇରାଣ କରିଛି, କନ୍ଦେଇ ଦେଇଛି ଆମକୁ। ସେ ଟ୍ରେନ୍ ଭିତରେ ବହୁତ ହଇରାଣ କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଟିମ୍ ସବୁ ଯେତିକି ବସିଛନ୍ତି, ସବୁ ହେଲୋ କହୁଛନ୍ତି। କେତେ ଭିଡ଼, ବାବାରେ ବା! ମୁଁ ଏମିତି ଜୀବନରେ ଏମିତି ଟ୍ରେନ୍ରେ ମୁଁ କେବେ ଭିଡ଼ରେ ଯାଇନଥିଲି। ତ ମୋ ଡ୍ରିମ୍ ହିଁ ସତ ହେଇଛି। ତ ଦେଖ, ରୁଦ୍ରକୁ ବି ନିଦ ଆସିଗଲାଣି, ହାଇ ହାଇ ମାରିଲାଣି ଶୋଇ ବସି ଟ୍ରେନ୍ରେ। କାରଣ ବହୁତ ବଦମାସି ହେଇଥିଲା ନା, ବଦମାସି ହେଇ ହେଇ ଥକିଗଲା। ଥକିଗଲା ପରେ ତାକୁ ନିଦ ଆସିଗଲା। ତ ସେ ଶୋଇଛି, ଶୋଇପଡ଼ିବ ଏବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପ୍ଲେସ୍, ବହୁତ ସୁନ୍ଦର। ସେଥିପାଇଁ ମୁଁ ଦେଖିକି ରହିପାରିଲିନି, ଭିଡ଼ିଓ ବନେଇଦେଲି। ପାହାଡ଼ ମଝିରେ ବି, ପାହାଡ଼, ସରି, ପାହାଡ଼ ଉପରେ ବି ମନ୍ଦିର ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ପ୍ରବଳ ଟ୍ରେନ୍ ଭିତରେ ଭିଡ଼ ଥିବାରୁ ମୁଁ ଭଏସ୍ ମାନେ ଭିଡ଼ିଓ ବନେଇ ପାରିନଥିଲି। ତ ଖାଲି ସେମିତି ସିମ୍ପଲ୍ ଭିଡ଼ିଓ ବନେଇ ଦେଇଥିଲି। ତ ପରେ ତାକୁ ପୋଷ୍ଟ କରିବା ଆଗରୁ ମୁଁ ଭଏସ୍ ରେକର୍ଡ଼ିଂ କରିକି ମୁଁ ଭିଡ଼ିଓଟିକୁ ପୋଷ୍ଟ କରୁଛି। ଦେଖନ୍ତୁ, ଆମେ ବହୁତ ଏନ୍ଜୟ ବି କରୁଛେ, ବହୁତ।